ଖ୍ରୀଷ୍ଟର ପ୍ରିୟ ବନ୍ଧୁଗଣ, ଶୁଭ ସକାଳ। ଏ ଖ୍ରୀଷ୍ଟୀୟ ଜୀବନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରକୃତରେ ଖ୍ରୀଷ୍ଟୀୟ ଜୀବନ ଏକ ହେଉଛି ଆନନ୍ଦପୂର୍ଣ୍ଣ ଜୀବନ, ଶାନ୍ତିମୟ ଜୀବନ, ମନୋହର ଜୀବନ ଅଟେ। କିନ୍ତୁ ଅନେକ ଲୋକ ଏହି ଖ୍ରୀଷ୍ଟୀୟ ଜୀବନକୁ ନେଇ ବିଭିନ୍ନ ପ୍ରକାର ମତ ପ୍ରକାଶ କରିଥାନ୍ତି। ଆଜିର ଏହି ଦୁନିଆରେ ଅନେକ ସୋସିଆଲ ମିଡ଼ିଆରେ ଲୋକମାନେ ଏହି ଖ୍ରୀଷ୍ଟୀୟ ଜୀବନକୁ ଚାଉଳରେ କିଣାଯାଇଥିବା ଜୀବନ ବୋଲି କହିଥାନ୍ତି। କିନ୍ତୁ ପ୍ରକୃତରେ ଏହା କ'ଣ ସତ୍ୟ ଅଟେ? ଖ୍ରୀଷ୍ଟିଆନମାନଙ୍କୁ କେହି ମଧ୍ୟ ଚାଉଳ ଦେଇ କିଣି ନାହିଁ। କେହି ଚାଉଳ ବସ୍ତା ପାଇଁ ଖ୍ରୀଷ୍ଟିଆନ ହୁଏ ନାହିଁ। ଭାରି ଦୁଃଖ ଲାଗେ ଏହି କଥା ଶୁଣିଲେ। କିନ୍ତୁ ଆପଣମାନଙ୍କୁ କିପରି ଲାଗେ ମୁଁ ଜାଣିନାହିଁ। ତେବେ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ଚାଉଳ ଦ୍ୱାରା କିଣାଯାଇଅଛି ବୋଲି କୁହନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଓଡ଼ିଶାର ପ୍ରତିଷ୍ଠାତା କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସ ସେ କ'ଣ ଚାଉଳରେ କିଣାଯାଇଥିଲେ କି? ସେ ହେଉଛନ୍ତି ଓଡ଼ିଶାର ପ୍ରଥମ BA, ପ୍ରଥମ MA, ପ୍ରଥମ ଓକିଲ, ପ୍ରଥମ ବିଦେଶ ଯାତ୍ରା କରିଥିବା ବ୍ୟକ୍ତି। ଏତେ ବୁଦ୍ଧିମାନ ବ୍ୟକ୍ତି ସେ କି ପ୍ରକାର ଖ୍ରୀଷ୍ଟ ଯୀଶୁଙ୍କୁ ଜାଣିପାରିଲେ? ସେ ଜାଣିଲା ପରେ ମଧ୍ୟ ତାଙ୍କର କୌଣସି ଦେଶ ପ୍ରେମ ଉଣା ହୋଇନଥିଲା। ଲୋକେ ଭାବନ୍ତି ଲୋକମାନେ ଖ୍ରୀଷ୍ଟିଆନ ହୋଇଗଲା ପରେ ସେମାନଙ୍କର ଦେଶ ପ୍ରେମ କମିଯାଏ, କିନ୍ତୁ ସେପରି କେବେ ମଧ୍ୟ ହୁଏ ନାହିଁ। ପ୍ରିୟ ବନ୍ଧୁଗଣ, ଅଧିକ ଦେଶ ପାଇଁ କାର୍ଯ୍ୟ କରିବା ପାଇଁ ଉତ୍ସାହ ମିଳିଥାଏ। କାରଣ ଖ୍ରୀଷ୍ଟ ଧର୍ମ ନିଜ ଦେଶକୁ ପ୍ରେମ କରିବା, ନିଜ ଲୋକମାନଙ୍କୁ ପ୍ରେମ କରିବା, ଦଳିତ ନିଷ୍ପେଷିତ ଲୋକମାନଙ୍କୁ ଉପରକୁ ନେବା ପାଇଁ ବା ଉନ୍ନତି କରିବା ପାଇଁ ଚେଷ୍ଟା କରିବା ପାଇଁ ପ୍ରେରଣା ଦେଇଥାଏ। ଦେଖନ୍ତୁ, ଧର୍ମ ନାଁରେ ଠିକା ନେଇଥିବା ଲୋକମାନେ କି ପ୍ରକାର ଏକ ନିରୀହ ନିଷ୍ପାପ ବାଳକଙ୍କୁ ସେମାନେ ଧରି ମସ୍ତକ ମୁଣ୍ଡନ କରି ଲଣ୍ଡା କରିକି ସେମାନେ ଗଧ ପିଠିରେ ବସେଇ ଆଉ ଜଣେ ପାଳକଙ୍କୁ ସହର ମଧ୍ୟରେ ପରିକ୍ରମା କରୁଛନ୍ତି। ଏହା କ'ଣ ଆଇନ ସମ୍ମତ କି? ଅନେକ ସମୟରେ ଧର୍ମ ରକ୍ଷା ନାଁରେ ଅନେକ ଗୁଣ୍ଡାଗର୍ଦି କରନ୍ତି। ଅନେକ ଚର୍ଚ୍ଚ ଗୃହକୁ ଜାଳି ଦିଅନ୍ତି, ଅନେକଙ୍କୁ ହତ୍ୟା କରନ୍ତି, ଅନେକ ସ୍ତ୍ରୀ ଲୋକମାନଙ୍କୁ ନିର୍ଯାତନା ଦିଅନ୍ତି, ପୁଣି ଅନେକ କଳହ କରନ୍ତି। ତେବେ ଏହି ପ୍ରକାର କରି କ'ଣ କେବେ ନିଜ ଧର୍ମକୁ ରକ୍ଷା କରିପାରେ କି? ବୃଥା ଅଟେ। ପ୍ରିୟ ବନ୍ଧୁଗଣ, ଆଦ୍ୟ ମଣ୍ଡଳୀରେ ମଧ୍ୟ ଆମେ ଯଦି ଦେଖିବା, ମଣ୍ଡଳୀ ଇତିହାସରେ ମଧ୍ୟ ଏ ପ୍ରକାର ଅନେକ ଦଣ୍ଡ ସେମାନେ ଦେଲେ, କିନ୍ତୁ କେବେ ମଧ୍ୟ ଏ ମଣ୍ଡଳୀର ବୃଦ୍ଧିକୁ ରଖିପାରିଲେ ନାହିଁ। କାରଣ ମଣ୍ଡଳୀ ବୃଦ୍ଧି ଖ୍ରୀଷ୍ଟଙ୍କ ଦ୍ୱାରା ହୋଇଥାଏ। ଅନେକ ସମୟରେ ଅନେକ ଲୋକ ବ୍ଲେମ୍ କରିଥାନ୍ତି, ଖ୍ରୀଷ୍ଟିଆନ ମିଶନେରୀମାନେ ନିରୀହ ଲୋକମାନଙ୍କୁ ପ୍ରଲୋଭିତ କରି ଖ୍ରୀଷ୍ଟିଆନ କରୁଛନ୍ତି। କ'ଣ ଆମେରିକା, ବ୍ରିଟେନ ଏଭଳି ଉନ୍ନତ ଧରଣର ରାଷ୍ଟ୍ର, ଯେଉଁମାନେ କି ଟେଲିଭିଜନ, ଉଡ଼ାଜାହାଜ, ପୁଣି ଅତ୍ୟାଧୁନିକ ଚିକିତ୍ସା ବିଜ୍ଞାନ ଏହି ଜଗତ ପାଇଁ ଦେଲେ, ସେମାନେ କ'ଣ ଅଶିକ୍ଷିତ ଆଦିବାସୀ ଥିଲେ, ଦଳିତ ଥିଲେ କି? ସେମାନେ କାହିଁକି ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ? ନିଶ୍ଚିତ ଭାବରେ ଖ୍ରୀଷ୍ଟ ଧର୍ମର ମହତ୍ଵ ଅଛି। ଭାରତ ବର୍ଷରେ ମଧ୍ୟ ପ୍ରଥମ ହସ୍ପିଟାଲ ସ୍ଥାପନ କରିଥିଲେ ମିଶନେରୀମାନେ। ସେମାନେ କ'ଣ ଭୁଲ କଲେ? ସେମାନେ କ'ଣ ଲୋକଙ୍କୁ ଉତ୍ତମ ଆଧୁନିକ ଚିକିତ୍ସା ଦେଇ ପ୍ରଲୋଭିତ କଲେ? ଏ ପ୍ରକାର କହିବା ଏକ ମିଥ୍ୟା ଅଭିଯୋଗ ଅଟେ। ତେଣୁ ଆସନ୍ତୁ ଆମେ ଏ ଅଭିଯୋଗ ପ୍ରତି ଭୂକ୍ଷେପ ନ କରି କେବଳ ପ୍ରଭୁଙ୍କ ବାକ୍ୟ ପ୍ରତି ଧ୍ୟାନ ଦେବା। ସେଇଥିପାଇଁ ଦାଉଦ ମହାରାଜ ଗୀତ ସଂହିତା 35:20 କହନ୍ତି, ସେମାନେ ଶାନ୍ତିର କଥା କହନ୍ତି ନାହିଁ, ମାତ୍ର ଦେଶସ୍ଥ ଶାନ୍ତ ଲୋକଙ୍କ ବିରୁଦ୍ଧରେ ଛଳ କଥା କହନ୍ତି। ସେମାନେ ଶାନ୍ତିରେ ରୁହନ୍ତି ନାହିଁ କି ଅନ୍ୟମାନଙ୍କ ମଧ୍ୟ ଶାନ୍ତିରେ ବସବାସ କରିବା ପାଇଁ ସାହାଯ୍ୟ କରନ୍ତି ନାହିଁ। ସଦାସର୍ବଦା ବିଶୃଙ୍ଖଳିତ ଏବଂ ବିଶୃଙ୍ଖଳା ସୃଷ୍ଟି କରନ୍ତି। ବୋଧେ ସେମାନେ ଏହିସବୁ ବିଷୟ ସେମାନଙ୍କ ଧର୍ମରୁ ଶିଖିଛନ୍ତି। ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।